ଭାବର ଭିଡ଼, ଭକ୍ତିର ସମୁଦ୍ର, ବ୍ୟାକୁଳ ଭକ୍ତ। କିଏ ବଡ଼ଦାଣ୍ଡରେ ଗଡ଼ିଯାଉଛି ତ ଆଉ କିଏ ଶରଧାବାଲିରେ କାଳିଆ ପ୍ରେମରେ ହଜିଛି। କିଏ ହାତ ଯୋଡ଼ି ମାଳମାଳ ଅଭିଯୋଗ ଶୁଣାଉଛି ତ ଆଉ କିଏ ଦୀପଟିଏ ଟେକିଦେଇ ମାନ ଅଭିମାନର ସଳିତା ଜାଳୁଛି। ଭକ୍ତ ଭଗବାନଙ୍କ ଅପୂର୍ବ ଆଉ ଦିବ୍ୟ ମିଳନର ପର୍ବରେ ଜନ୍ମବେଦୀ ଅଭିମୁଖେ ଯାତ୍ରା କରିଥିଲେ ଜଗତ ଠାକୁର। ଭଜନ କୀର୍ତ୍ତନ, ନୃତ୍ୟ ଗୀତ, ହରିବୋଲ ହୁଳହୁଳିର ମହାର୍ଘ୍ୟ ବେଳାରେ ସକାଳୁ ପୁଣି ଆରମ୍ଭ ହୋଇଥିଲା ରଥଟଣା। ଗତକାଲି ଯେଉଁଠି ରଥ ଅଟକିଥିଲା ସେଇଠୁ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଘର ଘର ନାଦରେ କମ୍ପିଥିଲା ବଡ଼ଦାଣ୍ଡ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀକ୍ଷେତ୍ର। ସକାଳ 8ଟାରେ ପ୍ରଥମେ ମର୍ଚିକୋଟ ଛକରୁ ଅଟକିଥିବା ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁ ବଳଭଦ୍ର ଶରଧାବାଲିରେ ପହଞ୍ଚିବା ପରେ ହଳଦୀମୁଖୀ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଟାଣି ଟାଣି ଶରଧାବାଲିରେ ପହଞ୍ଚାଇଥିଲେ ଲକ୍ଷ ଲକ୍ଷ ଭକ୍ତ। ବହୁତ ଆନନ୍ଦ ଲାଗୁଛି ଭଗବାନଙ୍କୁ, ମାନେ ରଥ ତ ଭିଡ଼ି ପାଇଲୁନି, ହେଲେ କାଳିଆ ଠାକୁର ତିନି ଠାକୁରଙ୍କୁ ଦେଖିକିରି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ କ'ଣ, ରଥ ଭିଡ଼ି ପାଇଲୁନି, କିନ୍ତୁ ଲେଟ୍ ହେଲା, ଟ୍ରେନ୍ରେ ଆସୁ ଆସୁ, ହଁ, ତେଣୁକରି ଠାକୁର ତିନି ଠାକୁରଙ୍କୁ ଦେଖିଲାଠୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଜୟ କାଳିଆ ଠାକୁର, ପରିବାରକୁ ଖୁସିରେ ରଖନ୍ତୁ, ବାସ୍, ତୁମକୁ ଏମିତି ଦର୍ଶନ କରୁଥିବୁ ସବୁ ବର୍ଷ। ଏହି ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ହିଁ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥତ୍ରୟରେ ବିରାଜମାନ କରି ଆସିଥାନ୍ତି। ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ମହାପ୍ରଭୁ ଆଡ଼ବ ମଣ୍ଡପକୁ ଆସିବା। ଏହି ଆଡ଼ବ ମଣ୍ଡପ ଆସିବା ପାଇଁ ରଥ ନିର୍ମାଣ, ରଥତ୍ରୟରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାନ୍ତ ରଥତ୍ରୟରେ ବିରାଜମାନ କରି ନବ ଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁ ସମାପନ କରି ବଡ଼ ଭାଇ ଓ ଭଉଣୀ ଶରଧାବାଲିରେ ପହଞ୍ଚିବା ପରେ ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିଥିଲେ ଜଗତ ଠାକୁର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରୀର ଗଗନ ପବନ। ରଥାରୂଢ଼ ଜଗାକୁ ଦେଖି କାହାର ବି ଆଖି ବୋଲମାନୁ ନଥିଲା। ଏତିକିବେଳେ ଡାହୁକର ଡାକ ଆଉ ବିଜେ କାହାଳି ବାଜିବା ପରେ ବିଶ୍ୱନିୟନ୍ତାଙ୍କ ରଥକୁ ଟାଣି ଟାଣି ନେଉଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକତ ମେଳରେ ରହି ରହି ଘର ଘର ନାଦରେ ନନ୍ଦିଘୋଷ ଗଡ଼ୁଥିଲା ଆଉ କଣେଇ କଣେଇ ଭକତକୁ ଚାହିଁ କାଳିଆ ଶାନ୍ତ ହସୁଥିଲେ। ବଡ଼ ଭାଇ ଓ ଭଉଣୀଙ୍କ ପରେ ଶେଷରେ କଳା ଠାକୁର ବି ପହଞ୍ଚିଥିଲେ ଜନ୍ମବେଦୀ ନିକଟରେ। ଶାନ୍ତି ଶୃଙ୍ଖଳାର ସହ ତିନି ରଥକୁ ଟାଣି ନେଇ ଶରଧାବାଲିରେ ପହଞ୍ଚାଇଛନ୍ତି ଶ୍ରଦ୍ଧାଳୁ। ବାବା ବହୁତ ମଜା ନାଗୁଛି, ବହୁତ ଶାନ୍ତି ନାଗୁଛି, ଜୀବନ ଧନ୍ୟ, ଜୀବନ ଆମର ଧନ୍ୟ, ଆମ ପରିବାର ବି ଧନ୍ୟ, ହଁ ହଁ ମୋ ବାବା, ଆମ ଜୀବନ ଧନ୍ୟ। ମହାପ୍ରଭୁଙ୍କ ଆଶୀର୍ବାଦରେ ଭକ୍ତମାନଙ୍କର ଯେଉଁ ଆବିର୍ଭାବ, ଆଜି ମଧ୍ୟ ବହୁତ ଭକ୍ତ ଆସନ୍ତି। ଜଗନ୍ନାଥ ମହାପ୍ରଭୁ ଆଜି ନିଜେ ରହିଗଲେ, ମନ୍ଦିର ପାଖରେ ରହିଲେ ଯେମିତି ଲୋକମାନଙ୍କୁ ଅସୁବିଧା ହେବନି, ତେଣୁ ନିଶ୍ଚିନ୍ତ ଭାବରେ ଭକ୍ତମାନେ ଯେଉଁ ବହୁତ ବହୁତ ଇଏରେ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତେ ମଧ୍ୟ ଆଜି ରଥଯାତ୍ରା ପାଇଁ ଅପେକ୍ଷିତ, ସମସ୍ତେ ମଧ୍ୟ ଆଜି ଖୁସି ଯେ ରଥଯାତ୍ରା ଖୁବ ଭଲ ଭାବରେ ହେଲା। ଏ ବର୍ଷ ରଥଯାତ୍ରା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ରଥ ଚାରିପଟେ ଆମେ ବ୍ୟାରିକେଡ଼ିଂ କରିବୁ, ପର୍ଯ୍ୟାପ୍ତ ସିକ୍ୟୁରିଟି ବ୍ୟବସ୍ଥା ହୋଇଛି, ଏବଂ ମୋ ଭକ୍ତମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଶୃଙ୍ଖଳିତ ହିସାବରେ ଦର୍ଶନ କରନ୍ତୁ। ରଥ ଚାରିପଟେ ଆମେ କରିଡ଼ର କରିଛୁ, ସେମାନେ ଶୃଙ୍ଖଳିତ ହିସାବରେ ଦର୍ଶନ କରିବେ। ଆଜି ବି ରଥରେ ରାତ୍ରିଯାପନ କରିବେ ତିନି ଠାକୁର। ରଥ ଉପରେ ଦୈନନ୍ଦିନ ନୀତିକାନ୍ତି ପରେ ଆସନ୍ତାକାଲି ସନ୍ଧ୍ୟା ଆଳତି କରାଯାଇ ଗୋଟି ପହଣ୍ଡିରେ ହେବ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ଫଳରେ ଆଜି ଆଉ ଆସନ୍ତାକାଲି ବି ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରେ ଭକ୍ତ ମହାପ୍ରଭୁଙ୍କ ଦୁର୍ଲଭ ଆଡ଼ପ ଦର୍ଶନର ସୁଯୋଗ ଲାଭ କରିବେ। ପୁରୀରୁ କ୍ୟାମେରା ପର୍ସନ ସାଗର, ବିଷ୍ଣୁ, ବିକାଶ, ସନ୍ତୋଷଙ୍କ ସହ ଶିବ, ଶତ୍ରୁଘ୍ନ, ସତ୍ୟଜିତ, ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।